ବହୁତ ବିଜୁ ଜନତା ଦଳ ଲୋକମାନେ ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି, ଯାହାକି ଦେଖ ଆମ ଭାଇମାନଙ୍କୁ ଗୋଟେ ମାରଣା ଦିନ ଦ୍ୱିପହରେ ମାରଣା ଅସ୍ତ୍ର ପ୍ରୟୋଗ କରିକି ବି ମଧ୍ୟ ଆମକୁ ଏଠି ନ୍ୟାୟ ମିଳିପାରୁନି। ପିପିଲି ପୋଲିସ ସମ୍ପୂର୍ଣ୍ଣ ନବୀନରେ ହିଁ ଚାଲୁଛନ୍ତି, ନାହିଁ ଆମର ଆଉ ବିଶ୍ୱାସ ନାହିଁ କି ଆମର ମା ଭଉଣୀମାନେ ଆଉ ରାଜରାସ୍ତାରେ ଚାଲିପାରିବେ ନାହିଁ। ଆମର ଆଉ ପିପିଲି ପୋଲିସ ଉପରେ ଆମର ଟୋଟାଲ ଭରସା ନାହିଁ, ଯାହାକି ପିପିଲି ପୋଲିସ ନବୀନ ପଟ୍ଟନାୟକ କଥାରେ କି ଶାସକ ଦଳ ଚାପରେ ହିଁ ଚାଲୁଛନ୍ତି, ଯିଏକି ଆମର ଏଫଆଇଆର ଗ୍ରହଣ କରୁନାହାନ୍ତି।